ପଣାର ଥିଲୁ ତୁ Dance, ମୋର dance, dance, ଡ୍ୟାନ୍ସ dance, dance, dance. Dance. ହାତ ଗୋଡ ହଲେଇକି ନାଚ। ଜାଣିଟା ସେହି ପ୍ରେମର ଆପଣାର ଥିଲୁ ତୁ ମୋର ପର ଜମି ତୋଳ ଚାଇନା ଦହର ଚାଇନା ଦହର ଆଣି ନଥିଲି ପିଆ ହୃଦୟ ମୋର ମୋର ଆସି ଗଲି ନଧେ ବୁଲୁ କାଲ ମିକା ଯାଇକି अरे कहना क्या चाहते हो ଯାଇକି ତୁ କଲୁ ତୁ ଧୋକା Yes. ଟୁଙ୍ଗୁରୁ କଙ୍ଗାଲି ଧୋକା କହେ ବସିଛି ଏକା ଏ ଟୁଙ୍ଗୁରୁକୁ ଦେଲୁ ଧୋକା ସିଏ ବସିଛି